ଡେ 10ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସଜବାଜ ହେଇକି ବାହାରି ପଡ଼ିଲୁ ମାମା ବେଟା ପାର୍କ ଆଡ଼େ ଟିକେ ବୁଲି ଆସିବୁ ବୋଲି। ମେନ୍ ଡୋର୍ ଏଇଠି ବନ୍ଦ କରିଦେଇଛୁ। ତା ଉପରେ ପୁଣି ଡବଲ୍ ଡୋର୍ ଅଛି, କାହିଁକି ନା ଭିତରେ ଗୋଟେ ଡୋର୍ ରହିବ, ତା ଉପରେ ଆଉ ଗୋଟେ ଜାଲି ଡୋର୍ଟେ ରହିଛି, ଯାହାଦ୍ୱାରା କି ଧୂଳିମଳି କିଛି ବି ପଶି ପାରିବନି। ଏଠି ଫୁଲି ଯାଇଛି, ବର୍ଷା ପାଗରେ ଛିଟା ପଡ଼େ ନା, ସେଇଥିପାଇଁ ଏଇ ଡୋର୍ଟା ପୁରା ଫୁଲିକି ମାନେ ଭଲ କି ଲାଗୁନି। ଏଇ ଯେଉଁ ଘରଟା କରିଛନ୍ତି, ଆଉ ଟିକେ ଜଷ୍ଟ ଯଦି ଆଗକୁ କରିଦେଇଥାନ୍ତେ, ତାହେଲେ ଛିଟା ବାଜି ନଥାନ୍ତା। ମୋତେ ଇଞ୍ଜିନିୟର ଡାକିଥାନ୍ତେ ନା, ମୁଁ କରିଦେଇଥାନ୍ତି। ଆଉ ଏଇ ମହାଶୟକୁ ଦେଖନ୍ତୁ, ସାଇକେଲ ଫାଇକେଲ ଧରିକି ପୁରା ରେଡ଼ି ହେଇକି ଅଛନ୍ତି। ଏବେ ମୋତେ ଟେକି ଟେକିକା ତଳକୁ ନେବା ପାଇଁ ପଡ଼ିବ, ପୁଣି ଟେକି ଟେକିକା ଉପରକୁ ଆଣିବା ପାଇଁ ପଡ଼ିବ। ଏବେ ସେ ସାଇକେଲ ଶିଖିଗଲାଣି ତ, ସେଇଥିପାଇଁ ତାକୁ ମଜା ଲାଗୁଛି ଆଉ ଚଲେଇବା ପାଇଁ ଇଣ୍ଟରେଷ୍ଟେଡ଼ ବି ହେଉଛି। ସେଥିପାଇଁ ମୁଁ ତାକୁ ଆଉ ଏତେ କିଛି କହୁ ବି ନାହିଁ ଯେ ନାଇଁ, ତମେ ସାଇକେଲ ନିଅନି ବୋଲି। ଯେତେଥର ବି ଆମେ ବାହାରକୁ ବାହାରିବୁ, ସେଥର ସାଇକେଲ ନେଇକି ହିଁ ଯିବୁ। ଫିର୍ ଆମକୁ ଦେଖା ହେଲେ ସଞ୍ଜୁ ଭାଇ, ମାନେ ମୋ ପୁଅର ସଞ୍ଜୁ ଭାଇ। ବିବେକ ନା ତା ଏଜ୍ର ପିଲାମାନଙ୍କ ସହିତ କେବେ ବି ସାଙ୍ଗ ହେବନି, ସବୁବେଳେ ତାଠୁ ବଡ଼ ପିଲାଙ୍କ ସହିତ ହିଁ ସାଙ୍ଗ ହେବ। ତାପରେ ଆଉ କ'ଣ, ସେମାନେ ଦୁଇ ଜଣ ମିଶିକି ଦୌଡ଼ିଲେ ଆଉ ମୋତେ ଧରାଇ ଦେଲେ ସାଇକେଲକୁ। ମୁଁ ମୋର କାର୍ଟୁନ୍ ପରିକା ସାଇକେଲ ଧରିକି ବୁଲୁଛି। ଏଠି ନା ପିଜୁଳି ଗଛ ଗୁଡ଼ା ବହୁତ ଅଛି। ସେଥିପାଇଁ ଆମେ ଭାବିଲୁ, ଚାଲ ଦୁଇଟା ପିଜୁଳି ନେଇଯିବା ଆଉ ସେଠି ପାର୍କରେ ବସିକି ଆରାମସେ ଖାଇବା। କିନ୍ତୁ ଆମେ ଏଠି ଆସିକି ଦେଖିଲା ପରେ, ମାନେ ତଳେ ବର୍ଷା ପାଇଁ ବହୁତ ହି କିଛି କିଛି ହେଇଯାଇଥିଲା ନା, ସେଥିପାଇଁ ଆମେ ଯାଇପାରିଲୁନି। ଏଇଠୁ ମାନେ ଯେତିକିଠୁ ସଫା ଥିଲା, ସେଇଠୁ ହିଁ ହାତ ଯେତିକି ପାଇଲା ସେତିକି ନେଇକି ପଳେଇ ଆସିଲୁ। ଭାବୁଥିଲି ଗଛ ଚଢ଼ି ଦେଇଥାନ୍ତି, କିନ୍ତୁ ନା ନା ନା, ଗଛ ଚଢ଼ିବାଟା ଠିକ୍ ହେବନି ବୋଲି ଭାବିଲୁ। ତିନି ଜଣଙ୍କ ପାଇଁ ତିନିଟା ହିଁ ମିଳିଲା ଆମକୁ ପିଜୁଳି। ଆହୁରି ମିଳିଥାନ୍ତା, କିନ୍ତୁ ମଶା ବି ଏତେ ଜୋରରେ କାମୁଡ଼ିଲେ ଯେ ଆମେ ପଳେଇ ଆଇଲୁ। ସେ ଆଉ ପିଜୁଳି ଦେଖିକି ମୋ ପୁଅ ଖାଲି ମାମା ଖାଇବ, ମାମା ଖାଇବ, ମାମା ଖାଇବ ବୋଲି ତା ପାଟିରୁ ଲାଳ ବାହାରି ସାରିଲାଣି। ପିଜୁଳି ମୋ ପୁଅର ବହୁତ ହି ଫେଭରେଟ୍। ତାପରେ ସଞ୍ଜୁ ପଳେଇଲେ ତା ଫ୍ରେଣ୍ଡଙ୍କ ସହିତ ଆଉ ମୋ ପୁଅ ଏଠି ଏକୁଟିଆ ଫିଲ୍ କରୁଥାଏ, କାହିଁକିନା ତାର ଏଠି କେହି ଫ୍ରେଣ୍ଡ ନାହାନ୍ତି ନା। ସେଇଥିପାଇଁ ମୋତେ ହିଁ ତାର ଫ୍ରେଣ୍ଡ ହେବାକୁ ପଡ଼େ। ତାର ମନ ଦୁଃଖ କରୁଥିଲା ସିଏ, ସେଥିପାଇଁ ମୁଁ ତାକୁ ହସେଇବା ପାଇଁ ପୁରା ଚେଷ୍ଟାରେ ଲାଗି ପଡ଼ିଥିଲି। ସେପଟେ ଦେଖିଲା ବେଳକୁ କିଛି କୁକୁର ପିଲାମାନଙ୍କୁ ପାର୍କରେ ହଇରାଣ କରୁଛନ୍ତି। ବାହାରୁ କୁଆଡ଼ୁ ପଳେଇ ଆସିଛନ୍ତି ଭିତରକୁ ଆଉ ଭିତରେ ପିଲାମାନଙ୍କୁ କାମୁଡ଼ିବା ପାଇଁ ଦୌଡ଼ୁଥିଲେ। ସେଥିପାଇଁ ମୁଁ ସେଇ କୁକୁର ଦୁଇଟାକୁ ପାର୍କରୁ ବାହାରକୁ ବାହାର କରିଦେଲି, କାହିଁକିନା ଛୋଟ ଛୋଟ ଛୁଆ ବି ଏଠି ଖେଳିବା ପାଇଁ ଆସୁଛନ୍ତି। ମାନେ 2 ବର୍ଷ 3 ବର୍ଷର ଛୁଆ ବି, ଯାହାର ପାଖ କ୍ୱାର୍ଟର ଥିବ ନା, ସିଏ ଛାଡ଼ି ଦେଉଛନ୍ତି ତ କାମୁଡ଼ି କୁମୁଡ଼ା ଦେବ ବୋଲି ମୁଁ ବାହାରକୁ ବାହାର କରିଦେଲି। ଫାଇନାଲି ମୋ ପୁଅର ଫ୍ରେଣ୍ଡ ମିଳିଯାଇଛି। ଆକ୍ଚୁଆଲି ସେ ଫ୍ରେଣ୍ଡ ପାଇଁ ରହିନି, ସେ ଖେଳନା ପାଇଁ ରହିଛି। ଖେଳନା ଦେଖିକି ହିଁ ତା ସହିତ ମିଶୁଛି, ନହେଲେ ସେ ମିଶି ନଥାନ୍ତା। ଆଉ କ୍ୟୁଟି ବେବି ମୋତେ ଦେଖିକି ସ୍ମାଇଲ୍ କରିଥାଏ ଆଉ ମୋ ପୁଅ ତା ଖେଳନାକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ରହିଲି, ବାଏ। ଜୟ ଜଗନ୍ନାଥ, ରାଧେ ରାଧେ।